ଅଗାଧ ପାଣ୍ଡିତ୍ୟ ତାଙ୍କର ଜ୍ଞାନ ପ୍ରଖର ଗୋଟେ ଚିଫ୍ ସେକ୍ରେଟେରୀ ରିଟାୟାର୍ଡ଼ କରିଛନ୍ତି ତାଙ୍କୁ ଜାଣିଶୁଣି ଦିଆଯାଇଛି ସମସ୍ତ ତଥ୍ୟ ଭାରତବର୍ଷର ଓଡ଼ିଶାର ତାଙ୍କ ପାଖେ ଅଛି ତେଣୁ କେଉଁ ଜାଗାରେ କ'ଣ କାଉଣ୍ଟର କରାଯିବ କେଉଁ ସବଜେକ୍ଟରେ କାଉଣ୍ଟର କରାଯିବ ଜାଣିଶୁଣି ତାଙ୍କୁ ପ୍ରଚାର କମିଟିର ଚେୟାରମ୍ୟାନ୍ କରାହେଇଛି ଆଉ ଗୋଟେ 27 ଜଣିଆ କମିଟି ବି ହେଇଛି କଂଗ୍ରେସକୁ ଆଗେଇ ନେବା ପାଇଁ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ୱାର୍ଡ଼ ମେମ୍ବର ଠୁ ଏମ୍ପି ପର୍ଯ୍ୟନ୍ତ କେମିତି ସୁସଂଗଠନ ହେବ କଂଗ୍ରେସ ପୁଲିଂ ଭଲ ହେବ ଆମ କ୍ୟାଣ୍ଡିଡ଼େଟ୍ ମାନେ ଜିତିବେ ସେଥିପାଇଁ ଗୋଟେ ସୁପରଭାଇଜର ପଲିଟିକାଲ କମିଟି ମଧ୍ୟ ହେଇଛି ମୁଁ ଭାବୁଛି କମିଂ ଇଲେକ୍ସନ୍ ଖୁବ୍ ଭଲ ହେବ ସେଗୁଡ଼ାକ ନାଁ ଫାଁଗୁଡ଼ାକ ଯେଉଁଗୁଡ଼ାକ ନାଁ ଅଛି ସେ ଦିନେ ଆସନ୍ତି ଅଫିସକି ଯେଉଁଗୁଡ଼ାକ ଏଇନା କମିଟିରେ ଅଛନ୍ତି ଆମର ଏଇନା 80 ଜଣ କମିଟିରେ ଅଛନ୍ତି କଂଗ୍ରେସ ଅଫିସ କେବେ ମାଡ଼ନ୍ତି ଆମର ସକାଳୁ ଇଏ ହେଉଛି 11 7ଟାରୁ ଆରମ୍ଭ ହେଲା ଛପରା ଅନୁସାରେ ଆଜି କହୁଛି ଆଜି ଗୋଟେ ପବିତ୍ର ଦିନ ଆଜି ଜଗନ୍ନାଥଙ୍କ ରଥ ଆରମ୍ଭ ହୁଏ ଆଜି ଧାନ ବୁଣା ଆମର ଆରମ୍ଭ ହୁଏ ଆଜି ଜୟଦେବଙ୍କ ଜୟନ୍ତୀ ଗାଁ ଗହଳିରେ ଆମେ ଅକ୍ଷୟ ତୃତୀୟାକୁ ପବିତ୍ର ଦିନରେ ପାଳନ ଆଜି ସକାଳୁ ନିରାମିଷ ଭାବେ କାଦୁଆ ଫାଦୁଆ କରି ବିଲରେ ଯାଇ ପୂଜା ଅର୍ଚ୍ଚନା କରି ମୁଠି ଧାନ ବୁଣି ତାପରେ 4ଟା ଉଦ୍ଘାଟନ କରି ଗୋଟେ ଜଟଣୀ କପିଳେଶ୍ୱର ଜଟଣୀ ରୋଡ଼ 82 କୋଟି ଟଙ୍କାର ଟେଣ୍ଡର ହେଇ ଫାଇନାଲ ହେଇଛି ଆଜି ସେ ରୋଡ଼ ସୁନ୍ଦରପଦାଠୁ ଜଟଣୀ ପର୍ଯ୍ୟନ୍ତ ହରିରାଜପୁର ପର୍ଯ୍ୟନ୍ତ ଶୁଭ ଦିଆଯାଇଛି ଆଜି 2ଟା କଲ୍ୟାଣ ମଣ୍ଡପ ଉଦ୍ଘାଟନ ହେଇଛି ଗୋଟେ କଲ୍ୟାଣ ମଣ୍ଡପ ଶୁଭ ଦିଆଯାଇଛି 3ଟା ସ୍କୁଲ ଘର ଉଦ୍ଘାଟନ କରାହେଇଛି ଏ ଭିତରେ ମୋର 11ଟା ସରିଲାଣି ଆଜି ଦିନ ଯାକ ଅଛି ଆମେ ୱାର୍କର ଆମେ ଲିଡ଼ର ନୁହଁ ଆମର ଲିଷ୍ଟରେ ରହିଲେ କେତେ ନ ରହିଲେ କା ଖାତିର ନାହିଁ ଲୋକଙ୍କ କାମ କରିବା କଥା କରି ଚାଲିଛୁ କରିବୁ କ'ଣ ଆଜିକାଲି ମଡ଼ର୍ଣ୍ଣ ଦୁନିଆ ସବୁ ପ୍ରକାର ଏ ମୋବାଇଲ ଜରିଆ ସଂଗ୍ରହ ହେଇଯାଉଛି ତେଣୁ ତାକୁ ଆଡ଼ଜଷ୍ଟ କରିବା ପାଇଁ ସଂଗଠନକୁ ତୃଣମୂଳ ସ୍ତର ନେଇ ପହଞ୍ଚାଇବା ପାଇଁ ଗୋଟେ କମିଟି ହେଇଛି ପଲିଟିକାଲ କମିଟି ଭଲ ତଳ ସ୍ତରକୁ ଯାଇ ଲୋକଙ୍କ ପାଇଁ ପହଞ୍ଚନ୍ତୁ ଏ 27 ଜଣ ଯାକ ପୁରା ଯିବେ ଗାଁ ଗହଳିକି ବ୍ଲକକୁ ଯିବେ ଆଗ ପଞ୍ଚାୟତକୁ ଯିବେ ୱାର୍ଡ଼କୁ ଯିବେ ବ୍ଲକକୁ ଯିବେ ସବଡ଼ିଭିଜନକୁ ଯିବେ ଏବଂ ଜିଲ୍ଲା ସ୍ତରକୁ ଯିବେ ରାଜ୍ୟସ୍ତରୀୟ ଗୋଟେ ବିରାଟ ସମ୍ମିଳନୀ ହେବ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀ ଆମ ଏଆଇସିସିର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଗ୍ଳେ ଆମର ଚେଲା କୁମାର ସର୍ବପଟ୍ଟନାୟକ ଡାକି ଗୋଟେ ବିରାଟ ଆୟୋଜନ କରାଯିବ ସେଇଥିପାଇଁ କମିଟି କରାହେଇଛି।